আজি মু কো ক্যাফে রে নাহি মো সারাউন্ডিং মো সার্কেল যা কোছি মু আজি জিম রে অছি মু তো ফিটনেস রে বিলকুল বি নহ মানে মু ফিটনেস করিয়া কো আসেনি বাট আজি আম সাথে যে অছন্তি সে ফিটনেস রে পুরা মাহির আপন মানে তাকু দেখিছন্তি সোশ্যাল মিডিয়া রে বি বহুত দেখিছন্তি আসেমতি বার্থডে সাটি রহিছে তাঙ্কর আউ সববেলে আমি তাকু মাইথোলজিক্যাল ক্যারেক্টার রে দেখিছু যদিও কিন্তু সোশ্যাল মিডিয়া রে বি সে বহুতই অ্যাকটিভ অছন্তি ନବପ୍ରୀତ ଗୋଟେ ଭଲ ଷ୍ଟାର ଗୋଟେ ଭଲ ହଜବେଣ୍ଡ ଗୋଟେ ଭଲ ଫାଦର ବି ଆଉ ଗୋଟେ ଭଲ ଫିଟନେସ୍ ଆମେ ଯେଉଁଠି ରହିଛୁ ଏ ସରାଉଣ୍ଡିଂ ହିଁ କହୁଛି ଆକ୍ଚୁଆଲି ଏଇସବୁ ଜିନିଷ ଯାହା ବି ଆପଣ କହିଲେ ଏଇଟା ସବୁ ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଅଛି ପ୍ରଭୁଙ୍କର ଆଶୀର୍ବାଦ ରହିଛି ସେଥିପାଇଁ ମୁଁ ଏମିତି ହେଇପାରିଛି ପ୍ଲସ୍ ମା ବାପାଙ୍କର ଯେଉଁ ହିସାବରେ ସେମାନେ ମୋତେ ଗଢ଼ିଛନ୍ତି ଛୁଆବେଳୁ ନେଇକି ଆଜି ପର୍ଯ୍ୟନ୍ତ ଏଇସବୁ ସଂସ୍କାର ସେ ମୋତେ ଦେଇଛନ୍ତି ସେଥିପାଇଁ ମାନେ ଇଏ ଷ୍ଟେଜ୍ରେ ଆପଣମାନେ ମୋତେ ପାଉଛନ୍ତି ବିଲକୁଲ କିନ୍ତୁ ଟିକେ ଜାଣିବା ପିଲାଦିନ କଥା ଆପଣଙ୍କର ପିଲା ଏବେ କୁନି ବେବିଟା ଆପଣଙ୍କର କୁନି ବେବିରେ ସମୟ କେମିତି ଥିଲା ବଲାଙ୍ଗୀରରେ ଯେହେତୁ ରହିବ ଆପଣଙ୍କର ପାଠପଢ଼ା ବି ବଲାଙ୍ଗୀରରେ ଥିଲା ବଟ୍ ସେତେବେଳେ ସେଦିନ କ'ଣ କେମିତି ଥିଲା ଆକ୍ଚୁଆଲି ଯଦି ଦେଖିବା ମାନେ ଫ୍ଲାସ୍ବ୍ୟାକ୍କୁ ଯଦି ଯିବି ଦେନ୍ ମୋର ଯେଉଁ ଝିଅ ଆଣ୍ଡ ମୋର ଯେଉଁ ଫ୍ଲାସ୍ବ୍ୟାକ୍ଟା କମ୍ପ୍ଲିଟଲି ସେମ୍ ଟୁ ସେମ୍ କାର୍ବନ୍ କପି ଯେମିତି ମୁଁ ବହୁତ ଦୁଷ୍ଟ ଥିଲି ଆଉ ଯେଉଁ ଯେଉଁ ଜିନିଷ ମୋତେ ପସନ୍ଦ ରହୁଥିଲା କି ଲାଗୁଥିଲା ସେମ୍ ୱେ ମୋ ଝିଅକୁ ବି ସେଇ ଜିନିଷ ପସନ୍ଦ ସେଇ ପ୍ରକାର ସେ ଦୁଷ୍ଟ ଆଣ୍ଡ ମୋର କମ୍ପ୍ଲିଟ୍ ରେପ୍ଲିକା କାର୍ବନ୍ କପି କମ୍ପ୍ଲିଟଲି ଇନ୍ ଏଭ୍ରି ସେନ୍ସ ତ ମୁଁ ବହୁତ ଦୁଷ୍ଟ ଥିଲି ଛୁଆବେଳେ ବହୁତ ଆଣ୍ଡ ସମସ୍ତେ କୁହନ୍ତି ଯେଉଁମାନେ ପିଲାବେଳେ ବହୁତ ଦୁଷ୍ଟ ଥାନ୍ତି ସେମାନେ ବଡ଼ ହେଇକି ବହୁତ କାମ୍ ମ୍ୟାଚ୍ୟୁର୍ଡ ଆଣ୍ଡ ହମ୍ବଲ୍ ରୁହନ୍ତି ତ ମେ ବି ସେଇ ଜିନିଷ ପ୍ରାକ୍ଟିକାଲି ହେଇଛି ଆଣ୍ଡ ସେଇ ଜିନିଷ ମୋ ଝିଅର ବି ଦେଖିପାରୁଛି ମୋ ନିଜ ଝିଅରେ ତ ହୋପ୍ଫୁଲି ସେ ବି ବଡ଼ ହେଇକି ବହୁତ କାମ୍ ଆଣ୍ଡ କ୍ୱାଇଟ୍ ଆଣ୍ଡ ରେସ୍ପନ୍ସିବଲ୍ ହେବ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ